ବାଲିଅନ୍ତା ସୌମ୍ୟ ମର୍ଡର କେସ୍ରେ ଆଉ ଏକ ନୂଆ ମୋଡ଼ ସୃଷ୍ଟି ହେଇଛି। ହଁ ଦର୍ଶକ ବନ୍ଧୁ, ମିଳୁନାହିଁ ପୋଷ୍ଟମର୍ଟମ ରିପୋର୍ଟ। ଏଇ ନେଇ ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ମାମୁଁ। ହଁ ଦର୍ଶକ ବନ୍ଧୁ, ସୌମ୍ୟଙ୍କ ପରିବାର ଲୋକଙ୍କର କହିବା କଥା, ଆମ ପୁଅକୁ କୋଉ ଭଳି ଭାବରେ ହତ୍ୟା କରାଯାଇଛି ଆମେ ଜାଣିବାକୁ ଚାହୁଁଛୁ। କିନ୍ତୁ ମିଳୁନାହିଁ ଏ ପର୍ଯ୍ୟନ୍ତ ସୌମ୍ୟଙ୍କ ପରିବାରକୁ ପୋଷ୍ଟମର୍ଟମ ରିପୋର୍ଟ। ଯେ କାହିଁକି ଦେଉନାହାନ୍ତି ପୋଷ୍ଟମର୍ଟମ ରିପୋର୍ଟ ଏବଂ ସୌମ୍ୟଙ୍କ ମାମୁଁ କରିଛନ୍ତି ଅଭିଯୋଗ। ସାଇଡ୍ ସ୍କ୍ରିନରେ ମୁଁ ଆପଣମାନଙ୍କୁ ଲେଖା ମଧ୍ୟ ଦେଖାଉଛି ଯେ କାହିଁକି ମିଳୁନି ପୋଷ୍ଟମର୍ଟମ ରିପୋର୍ଟ। ଏହା ଭିତରେ ଆଉ କିଛି ଷଡ଼ଯନ୍ତ୍ର ଅଛି କି? ଆଉ କିଛି ରାଜନୈତିକ ମୋଡ଼ ଅଛି କି? ନା ଆଉ କିଛି ପୋଲିସର ଅଡୁଆ ଅଛି କି? ନା ଆ ଭିତରେ ଆଉ କୌଣସି ଦୋଷୀ ଅଛନ୍ତି? କଣ ପାଇଁ ଦିଆଯାଉନି ପୋଷ୍ଟମର୍ଟମ ରିପୋର୍ଟ? ସୌମ୍ୟଙ୍କ ପରିବାର ଲୋକ ଚାହୁଁଛନ୍ତି ତାଙ୍କ ପୁଅ କୋଉ ଭଳି ଭାବରେ ମୃତ୍ୟୁବରଣ କରିଛନ୍ତି ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ କଣ ପାଇଁ ମିଳୁନି ପୋଷ୍ଟମର୍ଟମ ରିପୋର୍ଟ? ଆପଣମାନଙ୍କୁ କଣ ଲାଗୁଛି, ଆପଣମାନେ କମେଣ୍ଟରେ ମତାମତ ନିଶ୍ଚୟ ଦିଅନ୍ତୁ। କ୍ୟାମେରାମ୍ୟାନ ସୌମ୍ୟଙ୍କ ସହ ମୁଁ ଚିକୁ, ଜୟଗୋପାଳ, ଓଡ଼ିଶା ନ୍ୟୁଜ।